ମହଙ୍ଗା ହେଲା ଟ୍ୱିଟର। ବ୍ଲୁଟିକ୍ ଥିଲେ ଟ୍ୱିଟରକୁ ଦେବାକୁ ପଡ଼ିବ ମାସିକ $8। ଯେଉଁମାନଙ୍କର ବ୍ଲୁଟିକ୍ ନାହିଁ ସେମାନେ ମୂର୍ଖ। ଭାରତୀୟ ମୁଦ୍ରା ଅନୁସାରେ $8 ଅର୍ଥ 661 ଟଙ୍କା। ଟ୍ୱିଟରର ମାଲିକାନା ହାତେଇଥିବା ଏଲନ୍ ମସ୍କ ଏ ନେଇ ସିରିଜ୍ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଏହାସହ ଯେଉଁମାନଙ୍କର ବ୍ଲୁଟିକ୍ ନାହିଁ ସେମାନଙ୍କୁ ମୂର୍ଖ ବୋଲି କହି ଉପେକ୍ଷା କରିଛନ୍ତି ମସ୍କ, ଯାହାକୁ ନେଇ ଅନେକ ଟ୍ୱିଟର ୟୁଜରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ଲୁଟିକ୍ ହେଉଛି ଲୋକଙ୍କ ପାଇଁ ଶକ୍ତି। ବ୍ଲୁଟିକ୍ ପାଇଁ ଚାର୍ଜ ନେଇ ସେ ଆଗକୁ ବିଜ୍ଞାପନକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଯେକୌଣସି ବ୍ୟକ୍ତି ଟଙ୍କା ଦେଇ ବ୍ଲୁଟିକ୍ ନେଇପାରିବେ ବୋଲି ସଫା ସଫା କହିଛନ୍ତି ମସ୍କ। ବ୍ଲୁଟିକ୍ ଦ୍ୱାରା ୟୁଜର୍ସକୁ ମଧ୍ୟ ଅନେକ ଫାଇଦା ମିଳିବ, ଯେପରିକି ସେମାନେ ପେଡ୍ ଆର୍ଟିକଲ୍ଗୁଡ଼ିକୁ ମାଗଣାରେ ପଢ଼ିପାରିବେ। ଏହାଛଡ଼ା ୟୁଜର୍ସକୁ ରିପ୍ଲାଏ ଓ ସର୍ଚ୍ଚରେ ପ୍ରାଥମିକତା ମିଳିବ। ସବସ୍କ୍ରିପ୍ସନ୍ କରିଥିବା ୟୁଜର୍ସମାନେ ଲମ୍ବା ଭିଡ଼ିଓ ଓ ଅଡିଓ ପୋଷ୍ଟ କରିପାରିବେ। ବ୍ଲୁଟିକ୍ ପାଇଁ $8 ଚାର୍ଜ ଘୋଷଣା କରାଯାଉଥିବା ବେଳେ ବିଭିନ୍ନ ଦେଶ ହିସାବରେ ଏହାର ମୂଲ୍ୟ ଅଲଗା ଅଲଗା ରହିବ। ସେପଟେ ଏହି ଘୋଷଣା ପରେ ୟୁଜର୍ସମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି, ସୋସିଆଲ ମିଡିଆରେ ଏହାକୁ ନେଇ ଅଭିଯୋଗ କରୁଛନ୍ତି। ସେପଟେ ଏହାକୁ ନେଇ ମଧ୍ୟ ମସ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ ପୁଣି ବ୍ଲୁଟିକ୍କୁ ନେଇ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆପଣ ଅଭିଯୋଗ କରୁଛନ୍ତି କରନ୍ତୁ, ହେଲେ ବ୍ଲୁଟିକ୍ ପାଇଁ ଆପଣଙ୍କୁ $8 ଦେବାକୁ ପଡ଼ିବ। ବର୍ତ୍ତମାନ ଥିବା ବ୍ଲୁଟିକ୍କୁ ନେଇ ମସ୍କ କହିଛନ୍ତି ଯେ ଏହା ହେଉଛି ବକବାସ, ମାଲିକ ଓ ମଜଦୁର ସିଷ୍ଟମ ଚାଲିବନି, ଏଥିରେ ପରିବର୍ତ୍ତନ କରାଯିବ। ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ସବସ୍କ୍ରିପ୍ସନ୍ ଚାର୍ଜ ଦେଇ ବ୍ଲୁଟିକ୍ ନେଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଅର୍ଗସ୍ ନ୍ୟୁଜ୍ରେ।